ନମସ୍କାର, ଜୟ ଜଗନ୍ନାଥ। ଏବେ ହେଇଛି ସକାଳ 4ଟା ଆଉ ମୁଁ ଆଜି ଜଲ୍ଦି ଜଲ୍ଦି ଉଠି ପଡ଼ିଲି। ଉଠିକି ଫାଷ୍ଟ ବ୍ରସ୍ କଲି, ଦେନ୍ ଫ୍ରେଶ୍ ହେଇ ଗାଧୋଇ ପାଧେଇ ପଳେଇ ଆସିଲି। ଦେନ୍ ହାଲକା ଫୁଲକା ଟିକେ ମେକଅପ୍ ନେଇଗଲି ଆଉ ଆମେ ବାହାରି ପଡ଼ିଲୁ ଷ୍ଟେସନ୍। ମୁଁ ଆଉ ମୋର ଦୁଇ ଜଣ ସାଙ୍ଗ, ଆମ ଘର ପାଖର ଝିଅ ଅଛନ୍ତି, ତ ଆମେ ମିଶିକି ବାହାରି ଗଲୁ ଷ୍ଟେସନ୍। ଆକ୍ଚୁଆଲି ମାଆଙ୍କର ଡାକରା ଆସିଥିଲା, ତାରିଣୀ ମାନେ ଗୋଟେ ସେଲ୍ଫି। ମା ତାରିଣୀଙ୍କର ଡାକରା ଆସିଥିଲା ଯେହେତୁ, ଆମେ ଚାଲିଲୁ ଆଜି ଘଟଗାଁ ବୁଲିବା ପାଇଁ। ଷ୍ଟେସନରେ କେତେ ସମୟ ବସିଲୁ। ତ ଆମ ଟ୍ରେନ୍ ଥିଲା 6ଟା 15ରେ। ତାପରେ ଆମେ ଟାଇମ୍ରେ ଯାଇକି ଟ୍ରେନ୍ରେ ବସିଗଲୁ। ବାଟରେ ତ ଜାଣିଥିବେ, କଟକ ଦେଇ ଯେହେତୁ ଏଇଟା ଯାଉଥିଲା, ତ ଏଇଟା କେଉଁ ନଦୀ ତ ସମସ୍ତେ ଜାଣିଥିବେ। ଆଉ ଯେହେତୁ ଏଇଟା ବର୍ଷା ଦିନ, ନଦୀ ପୁରା ଭରପୁର ଥିଲା। ଆଉ ତ ଜାଣୁଥିବେ ଆଉ କ'ଣ ହେଇଛି, କେମିତି ଲାଗୁଛି ଏ ଦୃଶ୍ୟ। ତାପରେ ଏଇଟା ବି କେଉଁ ଜାଗା ମୁଁ ଜାଣିନି, ବଟ୍ ବହୁତ ବଢ଼ିଆ ଭ୍ୟୁ ଥିଲା, ତ ମୋତେ ବହୁତ ବଢ଼ିଆ ଲାଗିଲା। ତ ଦେଖନ୍ତୁ କେମିତି ବାଦଲ ଗୁଡ଼ା ବି କେମିତି ମିଶି ଯାଇଛି। ମାନେ ଏତେ ଭଲ ଲାଗିଲା ଯେ ମୁଁ କ୍ୟାପଚର୍ କଲି ଏଇ ଜାଗାଟାକୁ। ବହୁତ ସୁନ୍ଦର ଜାଗା ଥିଲା। ଦେନ୍ କେତେ ସମୟ ଆମେ ବସିଲା ପରେ ଭୋକ ହେଲା, ଆମେ ଚିପ୍ସ ବଗେରା କିଣିକି ଖିଆଖିଇ କଲୁ। ତାପରେ ଆମ ଷ୍ଟପେଜ୍ ଥିଲା ହରିଚନ୍ଦନପୁର ଷ୍ଟେସନ୍, ସେଠି ଆମେ ଓହ୍ଲେଇ ପଡ଼ିଲୁ। ଏଠୁ ବାଥରୁମ୍ ହରିକା ଯାଇ ଏଠୁ ଗୋଟେ ଅଟୋ ରିଜର୍ଭ କରି ଆମେ ବାହାରି ଗଲୁ ମା ଘଟଗାଁ ତାରିଣୀଙ୍କ ପାଖକୁ। ଏଠି ପୂଜା କ'ଣ କରୁଥିଲା ନା, ଅଟୋରେ ବସି ମୁଣ୍ଡ କୁଣ୍ଡଉଥିଲା ପାନିଆରେ। ତ ସେ ଏଠି ହସି ହସି ଗଡ଼ି ଯାଉଛି, ମୁଁ ଭିଡ଼ିଓ କରୁଥିଲି। ତାପରେ ଏଠୁ ପ୍ରାୟ 7-8 କିଲୋମିଟର ଜାଗା ଡିଷ୍ଟାନ୍ସ ଥିଲା ଘଟଗାଁ ମନ୍ଦିର, ତାରିଣୀଙ୍କ ପୀଠ। ତାପରେ ଆମେ ଏଇ ଜାଗାଟା ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାନେ ଗଛ ବୁଛ, ସେ ଏରିଆ ବହୁତ ବଢ଼ିଆ ଜାଗା ଥିଲା। ଅଟୋରେ ଆମେ ଗଲୁ, ପହଞ୍ଚିଲୁ, ତାରିଣୀଙ୍କ ପାଖରେ ପହଞ୍ଚିଗଲୁ ଏବେ। ତ ସେଇ ଜାଗାରେ ଆମେ କିଛି ଏଠି ଭୋଗରାଗ କିଣାକିଣି କଲୁ। ସେଠି ବି ଚପଲ ରଖିଦେଲୁ ନା, ମନ୍ଦିର ଭିତରକୁ ମୋବାଇଲ ଆଲାଉ ନଥିଲା। ଆମେ ଯାଇକି ମନ୍ଦିର ଭିତରୁ ସେ ପାଖାପାଖି ପୀଠ ଭିତରକୁ, ମାନେ ଠାକୁରଙ୍କ ପାଖକୁ ଆଲାଉ ନଥିଲା। ତ ଆମେ ସେ ପୀଠ ଭିତରେ ବୁଲାବୁଲି କରିକି ସେଠି କିଛି ସମୟ ଫଟୋ ଉଠେଇଲୁ। ତ ସେଠି ଲକର୍ ସିଷ୍ଟମ୍ ଅଛି, ଲକର୍ରେ ଆମେ ଫୋନ୍ ରଖିଦେଲୁ। ଏଠି ଲାଇନ୍ ଲାଗିଥିଲା, ବହୁତ ଲମ୍ବା ଲାଇନ୍ ଥିଲା, ବହୁତ ଗହଳି ବି ଥିଲା। ତ ଅଧଘଣ୍ଟେ ପ୍ରାୟ ଛିଡ଼ା ହେଇସାରିଲା ପରେ ଆମେ ମନ୍ଦିର ମାଆଙ୍କ ପାଖକୁ ଗଲୁ। ତ ମାଆଙ୍କର ବି ବହୁତ ବଢ଼ିଆ ଦର୍ଶନ ବି ମିଳିଲା। ଆଉ ଯେହେତୁ ଆମର ଟିକେ ଜଲ୍ଦି ଥିଲା, ତ ଆମେ ସେଠୁ ବହୁତ ଜଲ୍ଦି ବାହାରି ଆସିଲୁ। ଆମ ଟ୍ରେନ୍ ଥିଲା 2:30ରେ। ତାପରେ ଗୋଟେ ଜାଗାରେ ରହିକି ଆମେ ଖାଇଲୁ। ଦିନ ସେତେବେଳକୁ 2ଟା ପାଖାପାଖି ହେଇଗଲାଣି। ଖାଇକି ଆମେ ଗଲୁ ଗୁଣ୍ଡିଚା ଘାଇ। ଗୁଣ୍ଡିଚା ଘାଇ ସେଠି ବହୁତ ଅଳ୍ପ ସମୟ ରହିଲୁ। ଏଇ ଜାଗାଟା ବି ବହୁତ ସୁନ୍ଦର, ବହୁତ ପିସ୍ ଏରିଆ। ଆଉ ମାନେ ଏତେ ବଡ଼ ଘାଇ, ବାପରେ, ଦେଖିଲା ବେଳକୁ ଡର ବି ଲାଗୁଥିଲା। ସେଠି କେତେ ସମୟ ଆମେ ଟିକେ ବୁଲାବୁଲି କଲୁ। ସେ ପାଖରେ ଗୋଟେ ଛୋଟ ପୋଲ ଥିଲା, ସେ ପୋଲ ଦେଇକି ଆମେ ଗଲୁ। ତାପରେ ସେଠି କେତେ ସମୟ ଫଟୋ ବି ଉଠେଇଲୁ। ବହୁତ ବଢ଼ିଆ ଲାଗିଲା ସେ ଜାଗାଟା। ତାପରେ ଏଇ ଜାଗା ତ ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ମାନେ ଭାବନ୍ତୁ, ଯିଏ ବୁଲିବ ତାକୁ କେଉଁ ଭଳିଆ ଲାଗିବ। କିନ୍ତୁ ହଁ, ଟିକେ ରାତି ହେଲେ ଭୟ ଲାଗିବ, ଯେହେତୁ ପୁରା ମଫସଲ ଏରିଆ, ଗାଁ ଏରିଆ ଥିଲା, ଆଦିବାସୀ ଲୋକ। ଟିକେ ରାତି ହେଲେ ଭୟ, ନହେଲେ ଦିନରେ ବହୁତ ସୁନ୍ଦର। ମାନେ ସୁଟିଂ ଫୁଟିଂ କରିବା ବହୁତ ବଢ଼ିଆ ହେଇଥିଲା। ଆଉ ଏଠି ଜମା ବି ପଲ୍ୟୁସନ୍ ନାହିଁ, ବହୁତ ଶାନ୍ତ ଏରିଆ, ପୁରା ପିସ୍। ତାପରେ ଆମେ ଆସି ଆମ ଷ୍ଟେସନରେ ପହଞ୍ଚିଗଲୁ। ଏଇଟା ବି ଦେଖନ୍ତୁ, ଏଇ ଭିଉଟା ବି କେତେ ସୁନ୍ଦର ଷ୍ଟେସନ ଉପରେ। ଏଇଠି ଟ୍ରେନ୍ ଆମର ଲେଟ୍ ଥିଲା। ମୁହଁରେ ତ ପୁରା ବ୍ୟାଣ୍ଡ ବାଜି ଯାଇଛି, କ'ଣ କହିବି। ଝାଳରେ, ଖରାକୁ, ଇଆଡ଼େ ଖିଆପିଆ ନାହିଁ, ଗାଡ଼ିରେ ବହୁତ ସମୟ ସଫର ହେଇଛି, ତ ଆଉ ଅବସ୍ଥା ହେଇ ପୁରା ବ୍ୟାଣ୍ଡ ବାଜି ଯାଇଥିଲା। ଟ୍ରେନ୍ ଆସି ପହଞ୍ଚିଗଲା। ଆମେ ଆମର ସିଟ୍ ଖୋଜିକି ବସିଗଲୁ। ବସିଲା ବେଳକୁ ଆମକୁ ପ୍ରାୟ 5 ଘଣ୍ଟା ଲାଗିଲା ପୁରୀରେ ଆସି ପହଞ୍ଚିବା ପାଇଁ। ଦେଖୁଥିବେ ତ।